ନମସ୍କାର ଦୋସ୍ତୋ, ଆଜି ଆମେ ଆଲୋଚନା କରିବାକୁ ଯାଉଛୁ ଅକ୍ଷୟ କୁମାରଙ୍କ ନୂତନ ଚଳଚ୍ଚିତ୍ର କେଶରୀ ଚାପ୍ଟର 2 ଜାଲିଆନୱାଲା ବାଗର ଅନକହି କାହାଣୀ ବିଷୟରେ। ଏହି ଚଳଚ୍ଚିତ୍ରରେ ଅକ୍ଷୟ କୁମାର ଅଭିନୟ କରିଛନ୍ତି ଏକ ନିଷ୍ଠାବାନ ଓ ନିର୍ଭୀକ ଆଇନଜୀବୀ ଶ୍ରୀ ଶଙ୍କରନ ନାୟର ଭୂମିକାରେ, ଯିଏ ଜାଲିଆନବାଗ ହତ୍ୟାକାଣ୍ଡ ପରେ ଉପନିବେଶୀ ବ୍ରିଟିଶ ସରକାର ବିରୋଧରେ ଆଇନଗତ ଲଢ଼େଇ ଆରମ୍ଭ କରିଥିଲେ। ଏହି ଚଳଚ୍ଚିତ୍ର ଏକ କୋର୍ଟ ରୁମ୍ ଡ୍ରାମା ଭାବରେ ପ୍ରସ୍ତୁତ ହୋଇଛି, ଯେଉଁଥିରେ ଅକ୍ଷୟ କୁମାରଙ୍କ ଶକ୍ତିଶାଳୀ ଅଭିନୟ ଦେଖିବାକୁ ମିଳେ। ତେବେ କେତେକ ସମୀକ୍ଷାକାରୀ ମତ ଅନୁସାରେ, ଯେଉଁଠି ଶ୍ରୀ ଶଙ୍କରନ ନାୟରଙ୍କ ଚରିତ୍ରରେ ପ୍ରବେଶ କରିବାରେ ସମର୍ଥ ଥିଲେ ଏବଂ ତାଙ୍କର ଅଭିନୟ ପୂର୍ବବର୍ତ୍ତୀ ଚଳଚ୍ଚିତ୍ରଗୁଡ଼ିକ ଅଭିନୟ ସହିତ ସମାନ ଲାଗିଥିଲା, ଅନ୍ୟପଟେ ଆର୍ ମାଧବନ ଏକ ଶକ୍ତିଶାଳୀ ବ୍ରିଟିଶ ଆଇନଜୀବୀ ଭୂମିକାରେ ଅଭିନୟ କରିଛନ୍ତି, ଯିଏ ଦ୍ୱିତୀୟ ଅର୍ଦ୍ଧରେ ଚଳଚ୍ଚିତ୍ରକୁ ଏକ ନୂତନ ଉଚ୍ଚତାକୁ ନେଇଯାଇଛନ୍ତି। ସାରାଂଶରେ, କେଶରୀ ଚାପ୍ଟର 2 ଏକ ଦୃଢ଼ ଏବଂ ଭାବପୂର୍ଣ୍ଣ କୋର୍ଟରୁମ୍ ଡ୍ରାମା, ଯାହା ଭାରତର ସ୍ୱାଧୀନତା ସଂଗ୍ରାମର ଏକ ଅପରିଚିତ ଅଧ୍ୟାୟକୁ ଆଲୋକିତ କରେ। ଯଦି ଆପଣ ଐତିହାସିକ ଚଳଚ୍ଚିତ୍ର ଓ ଶକ୍ତିଶାଳୀ ଅଭିନୟ ପସନ୍ଦ କରନ୍ତି, ତେବେ ଏହି ଚଳଚ୍ଚିତ୍ର ଆପଣଙ୍କ ପାଇଁ ଅବଶ୍ୟ ଦେଖିବା ଯୋଗ୍ୟ। ଧନ୍ୟବାଦ ମିତ୍ରମାନେ। ଏହି ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।